ତରଙ୍ଗ ଟିଭିର ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଖୁସି ଖବର। ପୁଣି ଥରେ ତରଙ୍ଗ ଟିଭି ଭେଟି ଦେବାକୁ ଯାଉଛି ଗୋଟେ ନୂଆ ମେଗା ଧାରାବାହିକ। ତେବେ ସେ ସିରିଏଲଟିର ନାଁ ରହିଛି ଆମ ଝାନ୍ସୀ ଅପା। ତେବେ ଏହି ସିରିଏଲରେ କିଏ ଲିଡ୍ ହିରୋ ଭୂମିକାରେ ଏବଂ କିଏ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି, ଯଦି ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି ତ ଆମର ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ତ ସବୁ ସମୟରେ ତରଙ୍ଗ ଟିଭି ତାର ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ନୂଆ ନୂଆ ସିରିଏଲ ଭେଟି ଦେଇ ଆସିଛି। ତେବେ ଗତ କିଛି ଦିନ ତଳେ ତରଙ୍ଗ ଟିଭି ଅଫିସିଆଲି ଭାବେ ଏକ ପ୍ରମୋ ରିଲିଜ କରିଛି, ଯେଉଁଥିରେ ଦେଖିବାକୁ ମିଳିଛି ପୁଣି ଏକ ନୂଆ ସିରିଏଲ ଆସିବାକୁ ଯାଉଛି ତରଙ୍ଗ ଟିଭିରେ, ଯେଉଁ ସିରିଏଲଟିର ନାଁ ରହିଛି ଆମ ଝାନ୍ସୀ ଅପା। ତେବେ ସିରିଏଲଟିକୁ ଦେଖି ଜଣା ପଡୁଛି ଏହାର ଷ୍ଟୋରିଟି ବହୁତ ଦମଦାର ରହିଛି। ଗୋଟେ ବଡ ଭଉଣୀ ତାର ପରିବାର ପାଇଁ ସବୁ କିଛି ତ୍ୟାଗ କରିପାରେ, ଯାହାକି ସିରିଏଲର ନାଁ ରହିଛି ଆମ ଝାନ୍ସୀ ଅପା। ତେବେ ଏହି ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଛନ୍ତି ସୁଶ୍ରୀ ସୁବାସିନୀ ପଣ୍ଡା। ତେବେ ଆପଣ ତ ସୁଶ୍ରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ପୂର୍ବରୁ ମଙ୍ଗଳାଚରଣ, ଯେ ସାର୍ଥକରେ ମଧ୍ୟ ଅନେକ ସିରିଏଲରେ ନଜର ଆସିଛନ୍ତି। ତେବେ ଶୁଣିବାକୁ ମିଳୁଛି ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ଆରବ ବା ସନୋଜ ଆସିପାରନ୍ତି। ହେଲେ ଏନେଇ ତରଙ୍ଗ ଟିଭି ପକ୍ଷରୁ କୌଣସି ସୂଚନା ଏଯାଏଁ ମିଳିନି। ତେବେ ଏହି ସିରିଏଲକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆମର ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି ତ ଭିଡିଓକୁ ଟିକେ ଲାଇକ୍ କରିଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।